ଯେତେବେଳେ ଆମର ଏକ ବର୍ଷ ପୁରା ହୋଇଥାଏ, ତ ଦେବତାମାନଙ୍କର କେବଳ ଗୋଟିଏ ଦିନ ହୋଇଥାଏ। 17,28,000 ବର୍ଷ ହେଉଛି ସତ୍ୟ ଯୁଗ। 12,96,000 ବର୍ଷ ହେଉଛି ତ୍ରେତୟା ଯୁଗ। 8,64,000 ବର୍ଷ ହେଉଛି ଦ୍ୱାପର ଯୁଗ ଓ 4,32,000 ବର୍ଷ ହେଉଛି କଳି ଯୁଗ। ଯଦି ଏହି ଚାରି ଗୋଟି ଯୁଗକୁ ମିଶାଇବା, ତ 43,20,000 ବର୍ଷ ହୋଇଥାଏ, ଯାହାକୁ ଏକ ଚତୁର୍ଯୁଗ ବା ମହାଯୁଗ ବୋଲି କୁହାଯାଏ। 43,20,000 ବର୍ଷକୁ ଏକ ଚତୁର୍ଯୁଗ କୁହାଯାଏ ଓ 1000 ଚତୁର୍ଯୁଗକୁ ଏକ କଳ୍ପ କୁହାଯାଏ ଓ ଏକ କଳ୍ପ ବ୍ରହ୍ମାଙ୍କର ଅଧା ଦିନ ବା କେବଳ 12 ଘଣ୍ଟା ହୋଇଥାଏ ଓ 2000 ଚତୁର୍ଯୁଗକୁ ଦୁଇ କଳ୍ପ କୁହାଯାଏ। ଯେତେବେଳେ ଦୁଇ କଳ୍ପ ପୁରା ହୋଇଥାଏ, ତ ବ୍ରହ୍ମାଙ୍କର କେବଳ ଗୋଟିଏ ଦିନ ବା 24 ଘଣ୍ଟା ହୋଇଥାଏ ଓ ଏହି 24 ଘଣ୍ଟାରେ ଧରିତ୍ରୀରେ 14 ମନୁ ବଦଳି ଯାଇଥାନ୍ତି ଓ ବ୍ରହ୍ମାଙ୍କର ଆୟୁଷ ହେଉଛି 100 ବର୍ଷ। ତ ଆପଣମାନେ ଅନୁମାନ କରିପାରୁଥିବେ କି ବ୍ରହ୍ମାଙ୍କର ଆୟୁଷ କାଲକୁଲେଟରର ଗଣନାରୁ ବି ବାହାରେ। ଓ ଯେବେ ବ୍ରହ୍ମାଙ୍କର 100 ବର୍ଷ ପୁରା ହୋଇଥାଏ, ତ ନାରାୟଣ କେବଳ ଆଖିପତା ପକାଇଥାନ୍ତି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଏହା ଶ୍ରୀମଦ୍ ଭାଗବତ ମହାପୁରାଣର ତୃତୀୟ ସ୍କନ୍ଦ ଏକାଦଶ ଅଧ୍ୟାୟରେ ଲେଖା ହୋଇଛି। Thanks for watching. Jay Jagannath.